ଭଟଲି ବ୍ଲକକୁ ମିଳିଲା 15 ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମରେ ଭଟଲି ବ୍ଲକକୁ 15 ପୁରସ୍କାର ମିଳିଛି। କମଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନୟନା ପ୍ରଧାନ, ରୂପାଲି ଖମାରୀ, ସ୍ୱୟଂଶ୍ରୀ ଆଚାର୍ଯ୍ୟ ଓ ମା 84 ଉଚ୍ଚ ବିଦ୍ୟାଳୟର ଛାତ୍ରୀ ହେମକାନ୍ତି ସାହୁଙ୍କୁ ଶ୍ରେଷ୍ଠ ଛାତ୍ରୀ ପୁରସ୍କାର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାରଙ୍ଗପୁର ମୂଲବାର, ସରକାରୀ ପ୍ରାଥମିକ ବିଦ୍ୟାଳୟ ଯୋଡ଼ାମୁଣ୍ଡା ଓ ଗୋପାଳପୁର ଆଶ୍ରମ ସ୍କୁଲକୁ ବିଦ୍ୟାଳୟ ପୁରସ୍କାର ଓ ପ୍ରଶାନ୍ତ ବଞ୍ଛୁର, କୈଳାସ ଭୁଏ, ପ୍ରମୋଦ ଜେନା ଓ ଉତ୍ସବ ଭୁଏଙ୍କୁ ପ୍ରଧାନ ଶିକ୍ଷକ ପୁରସ୍କାର, ଏଥିସହିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟୁଗୁର୍ଲାକୁ ଶ୍ରେଷ୍ଠ ଆଲୁମିନି ପୁରସ୍କାର, ନାରଙ୍ଗପୁର ସିଆର୍ସିସି ଗଜରାଜ ଗର୍ତ୍ତିଆଙ୍କୁ ସିଆର୍ସିସି ପୁରସ୍କାର ତଥା ନୂଆଗଡ଼ ଗ୍ରାମ ପଞ୍ଚାୟତକୁ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ପୁରସ୍କାର ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କୁ କଳିଙ୍ଗ ଷ୍ଟାଡିୟମଠାରେ ପୁରସ୍କୃତ କରିଛନ୍ତି। ଏହି ଅବସରରେ ବିଇଓ ସରୋଜ କୁମାର ଭୁଏ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏନେ ଶୁଣନ୍ତୁ ଭଟଲି ବିଇଓ ସରୋଜ କୁମାର ଭୁଏଙ୍କ ପ୍ରତିକ୍ରିୟା। ଆମ ଭଟଲି ବ୍ଲକ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ 15 ଆୱାର୍ଡ଼ ପାଇଛି, ଯାହା ଆମ ବ୍ଲକ ପାଇଁ ଗର୍ବ ଏବଂ ଗୌରବ ବିଷୟ। ସେଥିରେ ଆମର ବ୍ଲକର 4 ଛାତ୍ରଛାତ୍ରୀ ଅଛନ୍ତି ଏବଂ 4 ବିଦ୍ୟାଳୟ, ତାଙ୍କ ପ୍ରଧାନ ଶିକ୍ଷକ, ପୁଣି ଜଣେ ସିଆର୍ସିସି ନାରଙ୍ଗପୁର ସିଆର୍ସିସି, ପୁଣି ଗ୍ରାମ ପଞ୍ଚାୟତ ଆୱାର୍ଡ଼ ପାଇଛି ନୂଆଗଡ଼, ଏବଂ ତା ସହିତ ଟୁକୁର୍ଲା ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଲୁମିନି ଆୱାର୍ଡ଼ ପାଇଛନ୍ତି। ଏବଂ ଏହା ନିଶ୍ଚିତ ଭାବରେ ଆମ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳବାସୀଙ୍କର ରହିଛି, ଯାହାଦ୍ୱାରା ଆମେ ବ୍ଲକରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ ଏବଂ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ଆମେ ସବୁ ଚେଷ୍ଟା କରୁଛୁ। ଏହିପରି ଭାବରେ ସମସ୍ତଙ୍କର ଏହି ସହଯୋଗ ରହିଥାଉ, ଯଦ୍ୱାରା ଭଟଲି ବ୍ଲକଟି ସବୁ କ୍ଷେତ୍ରରେ ଆଗେଇ ଯିବ। ଏବଂ ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ ଓ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ମଧ୍ୟ କେବଳ 15 କାହିଁକି ଅନେକ ଗୁଡ଼ିଏ ଆମେ ପୁରସ୍କାର ଲାଭ କରିବା।